ନମସ୍କାର, ମୁଁ ଲୋପାମୁଦ୍ରା। ମୁଁ ଆଜି ଆସିଛି ଆପଣମାନଙ୍କ ସହିତ ଆମ ବିଷୟରେ କଥା ହେବା ପାଇଁ, ଆମ ମଣିଷମାନଙ୍କ ବିଷୟରେ କଥା ହେବା ପାଇଁ, ଆମ ମଣିଷ ସମାଜ ବିଷୟରେ କଥା ହେବା ପାଇଁ, ଆମ ମଣିଷମାନଙ୍କର ବିବର୍ତ୍ତନ, ଆମ ମଣିଷମାନଙ୍କର ଉନ୍ନତି ଏବଂ ପ୍ରଗତି ବିଷୟରେ କଥା ହେବା ପାଇଁ। ଆମେ ସମସ୍ତେ ଜାଣିଛନ୍ତି, ଆମ ୟୁନିଭର୍ସ ତିଆରି ହେବାର ସବୁଠୁ ଗ୍ରହଣଯୋଗ୍ୟ ଥିଓରିଟି ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। ବିଗ୍ ବ୍ୟାଙ୍ଗ ପରେ ଆମର ସୌରମଣ୍ଡଳ ତିଆରି ହେଇଛି। ଆମର ଆଠଟି ଯାକ ଗ୍ରହ ଏବଂ ସେମାନଙ୍କର ଉପଗ୍ରହମାନେ ତିଆରି ହେଇଛନ୍ତି। ସେତେବେଳେ ଆମର ପୃଥିବୀ ତିଆରି ହେଇଛି। ପ୍ରାରମ୍ଭିକ ଅବସ୍ଥାରେ ଆମର ଯେଉଁ ପୃଥିବୀ ଥିଲା, ତାହା ଆମ ବର୍ତ୍ତମାନ ପୃଥିବୀ ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ପୃଥିବୀ ଏକ ଉତ୍ତପ୍ତ ପିଣ୍ଡ ଥିଲା, ଯାହାର ତାପମାତ୍ରା ବହୁତ ଅଧିକ ଥିଲା ଏବଂ ତାହା ଖୁବ୍ ଜୋରରେ ପୃଥିବୀ ନିଜ ଚାରିପଟେ ଘୁରିବା ସହିତ ସୂର୍ଯ୍ୟ ଚାରିପଟେ ଘୁରୁଥିଲା। ବର୍ତ୍ତମାନ ମଧ୍ୟ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, କିନ୍ତୁ ବର୍ତ୍ତମାନର ବେଗ ଅପେକ୍ଷା ସେତେବେଳେ ବେଗ ଅଧିକ ଥିଲା ବୋଲି ଅନୁମାନ କରାଯାଏ, କାରଣ ସେତେବେଳେ ମାତ୍ର 15 ଘଣ୍ଟା ଗୋଟେ ଦିନ ଥିଲା, ଯେବେ କି ଏବେ 24 ଘଣ୍ଟା ଗୋଟେ ଦିନ। ସେତେବେଳେ ବାୟୁମଣ୍ଡଳ ନଥିଲା। ପୃଥିବୀର ଭୌଗୋଳିକ ଅବସ୍ଥା ସେଭଳି ନଥିଲା ଯେ କି ସେଠି ବାସ ଉପଯୋଗୀ, ଜୀବମାନଙ୍କ ପାଇଁ ବାସ ଉପଯୋଗୀ ହେଇପାରିବ। ଜୀବନର ସତ୍ତା ନଥିଲା। ଆଜିକୁ ପ୍ରାୟ 390 କୋଟି ବର୍ଷ ତଳେ ପୃଥିବୀରେ ବାୟୁମଣ୍ଡଳ ତିଆରି ହେଲା। ତାପରେ ସାଗର ମହାସାଗର ତିଆରି ହେଇଛନ୍ତି। ତାପମାତ୍ରା ଏବଂ ତାର ଭୌଗୋଳିକ ପରିବର୍ତ୍ତନ ଅନେକ ଘଟିଛି। ପରେ ଏକକୋଷୀ ପ୍ରାଣୀମାନଙ୍କର ସୃଷ୍ଟି ହେଇଛି, ଯେମିତିକି ସିଆନୋ ବ୍ୟାକ୍ଟେରିଆ। 300ରୁ, ଆଜିକୁ 320ରୁ 340 କୋଟି ବର୍ଷ ପୂର୍ବେ ତିଆରି ହେଇଛନ୍ତି ଏକକୋଷୀ ପ୍ରାଣୀମାନେ। ପରେ ପୃଥିବୀରେ ଅନେକ ପ୍ରକାର ଭୌଗୋଳିକ ପରିବର୍ତ୍ତନ ହେଇଛି, ତାପମାତ୍ରାର ଅନେକ ପରିବର୍ତ୍ତନ ହେଇଛି, ଅନେକ ପ୍ରକାର ଜୀବ ସୃଷ୍ଟି ହେଇଛନ୍ତି, ସେମାନଙ୍କର ବିକାଶ ଏବଂ ବିନାଶ ମଧ୍ୟ ଘଟିଛି। ବିନାଶ କଥା କଥା ହେଲା ବେଳେ ଆମେ ନିଶ୍ଚିତ ଭାବରେ ଡାଇନୋସର ମାନଙ୍କ ବିଷୟରେ କଥା ହେବା। ପୃଥିବୀରେ ଡାଇନୋସର ମାନେ ଦିନେ ରହିଥିଲେ ଏବଂ ସେମାନଙ୍କର ବିକାଶ ଘଟିକି ସେମାନେ ବିଲୁପ୍ତ ମଧ୍ୟ ହେଇଥିଲେ, ତାହା ଜୀବାଶ୍ମ ଷ୍ଟଡିରୁ ଜଣାପଡ଼େ। ବିଭିନ୍ନ ପ୍ରକାର ଡାଇନୋସର ଥିଲେ ବୋଲି ଡାଇନୋସରଙ୍କର ଜୀବାଶ୍ମରୁ ଜଣାପଡ଼ିଛି। ସେମାନେ ବିନାଶ ହେବାର ଅନେକ ଗୁଡ଼ାଏ କାରଣ ଅଛି, ଯେମିତିକି ସେମାନେ ସର୍ଭାଇଭ୍ କରିପାରିନାହାନ୍ତି। ପୃଥିବୀର ତାପମାତ୍ରାର ଏକ୍ସଟ୍ରିମ୍ ତାପମାତ୍ରା କାରଣରୁ ହେଇପାରେ କିମ୍ବା ପୃଥିବୀରେ କୌଣସି ଜିନିଷ ଧକ୍କା ଖାଇବା ଦ୍ୱାରା, ପୃଥିବୀରେ ଭୌଗୋଳିକ ପରିବର୍ତ୍ତନରୁ, ବିଭିନ୍ନ ପ୍ରକାର କାରଣ ଅଛି। ତାହା ମୁଁ ପରେ ଆଲୋଚନା କରିବି, କିଭଳି ଭାବରେ ଡାଇନୋସର ମାନେ ଲୋପ ପାଇଗଲେ। ଡାଇନୋସର ମାନେ ସର୍ଭାଇଭ୍ କରିପାରିଲେନି, କିନ୍ତୁ ସେହି ସମୟରେ ଯେଉଁ ପ୍ରାଣୀମାନେ ସର୍ଭାଇଭ୍ କରିଛନ୍ତି, ସେମାନେ ନିଜକୁ ଫିଟ୍ ବୋଲି ପ୍ରୁଭ୍ କରିଛନ୍ତି, ସେମାନଙ୍କର ବିକାଶ ଘଟିଛି। ସେହି ସମୟରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଅଦ୍ଭୁତ ପୂର୍ବ ବିକାଶ ଘଟିଛି। ଆମେ ଯେଉଁ ପୃଥିବୀ ପୃଷ୍ଠରେ ଏବେ ଯେଉଁ ହୋମୋସାପିଏନ୍ସ ରହିଛନ୍ତି, ଆମର ଅରିଜିନ୍ କୋଉଠୁ ହେଇଥିଲା ଏବଂ ଆମର ବିବର୍ତ୍ତନ କିଭଳି ହେଲା, ଯାହାକି ଆମେ ଏକ ଉନ୍ନତ ହୋମୋସାପିଏନ୍ସରେ ପରିଣତ ହେଲେ, ତାହାକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଆମର ଅରିଜିନ୍ ହେଇଛି ଆଫ୍ରିକାରୁ। ଗ୍ରେଟ୍ ଏପ୍ସ, ସେଇ ସମୟରେ ଯେଉଁ ଆଫ୍ରିକାରେ ଥିଲେ ଗ୍ରେଟ୍ ଏପ୍ସ, ସେମାନେ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଠାରୁ ସାମାନ୍ୟ ଉନ୍ନତ ଥିଲେ। ସେମାନେ ସିଧା ଠିଆ ହେଇପାରୁଥିଲେ, ଦୁଇ ଗୋଡ଼ରେ ଚାଲି ପାରୁଥିଲେ, ସେମାନଙ୍କର ମୁଠେଇ ଧରିବାର କ୍ଷମତା ଥିଲା, ଦୁଇ ଗୋଡ଼କୁ ହାତ ଭାବରେ ବ୍ୟବହାର କରିବା ସେମାନେ ଶିଖିଥିଲେ, ଯଦିଓ ସେମାନେ ଗଛ ଉପରେ ଡାଳରେ ରହୁଥିଲେ। ସେମାନଙ୍କର ଉତ୍ପତ୍ତି ପରେ ସେମାନେ ବିକଶିତ ହୋଇ ସିମ୍ପାଞ୍ଜି ଏବଂ ଗରିଲାରେ ପହଞ୍ଚିଛନ୍ତି ବୋଲି ଜଣାପଡ଼େ। କିନ୍ତୁ ଆମର ପ୍ରକୃତ ପୂର୍ବଜକୁ ଆମେ ବିବର୍ତ୍ତନବାଦରୁ ଦେଖିଲେ ଜାଣିପାରିବା ଯେ ଆମର ପ୍ରକୃତ ପୂର୍ବଜ ହେଉଛନ୍ତି ହୋମୋ ଅଷ୍ଟ୍ରେଲା ପିଥୋ ଅଷ୍ଟ୍ରେଲା ହୋମୋ ଅଷ୍ଟ୍ରାଲୋପିଥାକସ୍ ଠାରୁ ଷ୍ଟାର୍ଟ ହେଇ ହୋମୋ ସାପିଏନ୍ସରେ ଆମେ ପହଞ୍ଚିଛନ୍ତି। ହୋମୋ ଅଷ୍ଟ୍ରାଲୋପିଥାକସ୍, ହୋମୋ ହ୍ୟାବିଲସ୍, ହୋମୋ ଇରେକ୍ଟସ୍, ହୋମୋ ନିଆଣ୍ଡରଥାଲେସିସ୍, ତାପରେ ହୋମୋ ସାପିଏନ୍ସ। ହୋମୋ ହ୍ୟାବିଲିସ୍ର ଥିଲା ଯେ ଏକ ଦକ୍ଷତା, ସେମାନେ ପଥରର ବ୍ୟବହାର ଶିଖିପାରିଥିଲେ। ଆଜିକୁ 23 ଲକ୍ଷ ବର୍ଷ ପୂର୍ବେ ଥିଲେ ହୋମୋ ହ୍ୟାବିଲସ୍। ହୋମୋ ହ୍ୟାବିଲସ୍ ମାନେ ପଥରକୁ ଅସ୍ତ୍ର ଭାବରେ ବ୍ୟବହାର କରିକି ନିଜର ଶିକାର କରିପାରୁଥିଲେ। ତାପରେ ଆସିଛନ୍ତି ହୋମୋ ଇରେକ୍ଟସ୍, ଯେଉଁମାନେ କି ଆଜିକୁ 19 ଲକ୍ଷ ବର୍ଷ ପୂର୍ବେ ସେମାନଙ୍କର ବିକାଶ ଘଟିଥିଲା। ସେମାନଙ୍କର ଏକ ବିଶେଷ ଦକ୍ଷତା ଥିଲା, ସେମାନେ ନିଆଁର ବ୍ୟବହାର ଶିଖିଥିଲେ ଏବଂ ସେମାନେ ଶିକାର କରିବାରେ ବହୁତ ଦକ୍ଷତା ଅର୍ଜନ କରିପାରିଥିଲେ। ନିଆଁର ବ୍ୟବହାର ଯେହେତୁ ସେମାନେ ଶିଖିଥିଲେ, ତେଣୁ ସେମାନେ ସେମାନଙ୍କର ଶିକାରକୁ ପୋଡ଼ି ଖାଉଥିଲେ। ଯେ ଯେଉଁ ଶକ୍ତି ସେମାନଙ୍କର ଅପଚୟ ହେଇଯାଉଥିଲା ହୋମୋ ହାବିଲସ୍ଙ୍କର ଖାଦ୍ୟକୁ ପଚନ କରିବାରେ, କଞ୍ଚା ମାଂସ ଖାଇବାରେ, ସେଇଟା କନଭର୍ଟ ହେଇଗଲା ମସ୍ତିଷ୍କକୁ ଉନ୍ନତି କରିବାରେ। ଏବଂ ସେମାନଙ୍କର ଆଉ ଗୋଟେ ବିଶେଷତ୍ୱ ହେଲା ଯେ ସେମାନେ ମାଇଗ୍ରେସନର ଦକ୍ଷତା ରଖିଥିଲେ। ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅତିକ୍ରମ କରି, ଚାଲି ଚାଲି ବହୁ ଜାଗା ଅତିକ୍ରମ କରିପାରିଥିଲେ ହୋମୋ ଇରେକ୍ଟସ୍ ମାନେ। ଆଜିକୁ ପ୍ରାୟ 1 ଲକ୍ଷରୁ 2 ଲକ୍ଷ ବର୍ଷ ପୂର୍ବେ ଗଳାକୁ ବ୍ୟବହାର କରି ସ୍ୱର ଏବଂ ଶବ୍ଦ ସୃଷ୍ଟି କରିବା ମଣିଷ ଶିଖିପାରିଥିଲା, ଯାହାଦ୍ୱାରା କି ସେମାନେ ପରସ୍ପର ସହିତ ସେମାନଙ୍କର ହେଇପାରିଥିଲା, ମାନେ ଭାବର ଆଦାନ ପ୍ରଦାନ ହେଇପାରିଲା। ଆଜି ଯେଉଁ ହୋମୋସାପିଏନ୍ସ ମାନେ, ଆଜି ଯେଉଁ ଉନ୍ନତ ମଣିଷ ପୃଥିବୀ ପୃଷ୍ଠରେ ଅଛନ୍ତି, ଆମେ ହେଲୁ ସେଇ ହୋମୋ ଇରେକ୍ଟସ୍ ମାନଙ୍କର ଉନ୍ନତ ଉତ୍ତରଦାୟଦ, ଯେଉଁମାନେ କି ଆମେ ସାରା ପୃଥିବୀରେ ଏବେ ଆମେ ନିଜର ଅଧିକାର ସାବ୍ୟସ୍ତ କରିପାରିଛନ୍ତି। ଆମେ ବିଭିନ୍ନ ଅଞ୍ଚଳକୁ ବିସ୍ତୃତ ହେଇଯାଇଛନ୍ତି, ବିଭିନ୍ନ ଦେଶ ମହାଦେଶରେ। ଆଫ୍ରିକାରେ ଆମେ ଆଉ ସୀମିତ ହେଇ ରହିନାହାନ୍ତି, ବିଭିନ୍ନ ଦେଶ ମହାଦେଶକୁ ବିସ୍ତୃତ ହେଇଯାଇଛନ୍ତି। ଯେତେବେଳେ ହୋମୋସାପିଏନ୍ସ ମାନଙ୍କର ବିକାଶ ଘଟିଛି, ସେତେବେଳେ ସେମାନେ ବିଭିନ୍ନ ଦେଶ ମହାଦେଶରେ ପହଞ୍ଚିଛନ୍ତି ଏବଂ ସେମାନେ ପରସ୍ପର ଠାରୁ ଯେତେବେଳେ ବିଚ୍ଛିନ୍ନ ହୋଇଯାଇଛନ୍ତି, ଅନ୍ୟ ଅନ୍ୟ ଜଳବାୟୁ ଦ୍ୱାରା ପ୍ରଭାବରେ ସେମାନଙ୍କର ଖାଦ୍ୟପେୟ, ପୋଷାକ, ରୂପ ରଙ୍ଗରେ ମଧ୍ୟ ପରିବର୍ତ୍ତନ, ଅନେକ ପରିବର୍ତ୍ତନ ଦେଖାଦେଇଛି। ଭିନ୍ନ ଭିନ୍ନ ଦେଶ ମହାଦେଶରେ ରହିଥିବା ହୋମୋସାପିଏନ୍ସ ମାନେ ଭିନ୍ନ ଭିନ୍ନ ହୋମୋସାପିଏନ୍ସ ଭଳି ଆମକୁ ପ୍ରତୀୟମାନ ହେଇଛନ୍ତି, ଯଦିଓ ସେମାନଙ୍କର ଅରିଜିନ୍ ଗୋଟିଏ। ପୁଣି ପରେ ସେମାନେ ଜଗତୀକରଣ ଆଡ଼କୁ ଯେତେବେଳେ ଅଗ୍ରସର ହେଇଛନ୍ତି, ସବୁ ପ୍ରକାର କଲଚର, ସବୁ ପ୍ରକାର ଟ୍ରାଡ଼ିସନର ପୁଣି ଏକ ସମନ୍ୱୟ ଘଟିଛି। ଗ୍ଲୋବାଲାଇଜେସନ୍ ଦ୍ୱାରା ସବୁ ହୋମୋସାପିଏନ୍ସ ମାନେ ପୁଣି ଥରେ ଏକତ୍ରିତ ହୋଇଛନ୍ତି। ପୁରା ସମଗ୍ର ପୃଥିବୀକୁ ଠାରୁ ସେମାନେ ପୃଥିବୀ ଉପରେ ଅନେକ କିଛି ଜାଣି ଯାଇଛନ୍ତି ଏବଂ ପୃଥିବୀଠୁ ବିସ୍ତାରିତ ହୋଇ ଆହୁରି ଦୂରକୁ ମହାକାଶକୁ ଯିବା ପାଇଁ ପ୍ରୟାସ କରିଛନ୍ତି। ଉନ୍ନତମାନ ଯାନ ସାହାଯ୍ୟରେ ସେମାନେ ମହାକାଶକୁ ଉଡ଼ି ଯାଇଛନ୍ତି। ଆଜିର ମଣିଷ ଯାହା ଚାହୁଁଛି, ତାହା ନିଜର ଉଦ୍ୟମ, ଅଧ୍ୟବସାୟ ଏବଂ ବିଜ୍ଞାନ ସାହାଯ୍ୟରେ ତାହା କରିପାରୁଛି। ଆମେ ଏବେ ଜାଣି ଯାଇଛନ୍ତି, ଆମ ଉନ୍ନତ ହୋମୋସାପିଏନ୍ସ ମାନେ ଜାଣି ଯାଇଛନ୍ତି ଯେ ଆମର ଜଣାତରେ ପୃଥିବୀ ଭିନ୍ନ ଅନ୍ୟ କୌଣସି ବାସ ଉପଯୋଗୀ ନିରାପଦ ଗ୍ରହ ଆମ ପାଇଁ ନାହିଁ। ତଥାପି ଆମେ ଆମର ଏହି ଏକମାତ୍ର ବାସ ଉପଯୋଗୀ ଗ୍ରହକୁ ବର୍ତ୍ତମାନ ବାସ ଅନୁପଯୋଗୀ କରିବାରେ ଲାଗି ପଡ଼ିଛନ୍ତି। ତାହା ଆମେ କିଭଳି ଭାବରେ ସେ ସବୁ କରୁଛନ୍ତି, ସେ ସବୁ ରଙ୍ଗ ଷ୍ଟେପ୍ ଯାହା ନେଉଛନ୍ତି ଆମ ପୃଥିବୀକୁ ଆମେ ବାସ ଅନୁପଯୋଗୀ କରିବା ପାଇଁ, ତାହାକୁ କିଭଳି ଠିକ୍ କରିହେବ ଏବଂ କାହିଁକି ସେଭଳି ହେଉଛି, ମୁଁ ସେ ବିଷୟରେ ଆଉ ଦିନେ ଆଲୋଚନା କରିବି। ତ ଆଜିର ଆମର ଆଲୋଚନା ହେଲା ବିଷୟ ଯେ ଆମେ ଏତେ ଉନ୍ନତି କଲା ପରେ ମଧ୍ୟ ଆମେ ପୃଥିବୀ, ସାରା ପୃଥିବୀରେ ନିଜର ଉନ୍ନତ ମାନସିକତାର ପାରଦ କ୍ଷମତା ଏବଂ ପାରଦର୍ଶିତା ଦେଖାଇ ସାରିଲା ପରେ ମଧ୍ୟ କିଭଳି ଭାବରେ ଆମେ ପୁଣି ପଛକୁ ଫେରି ଯାଉଛନ୍ତି, ଆମର ମାନସିକତା କିଭଳି ଏକ ଅନୁନ୍ନତ ଏବଂ ପଛୁଆ ହେଇଯାଉଛି, ସେଇ ବିଷୟରେ ଆଲୋଚନା କରିବା ବେଳେ ଆମକୁ ପ୍ରଥମେ ଆମେ ଧର୍ମ ବିଷୟରେ। ଧର୍ମ ଏକ ବହୁତ ପଛୁଆ ଏବଂ ଅନୁନ୍ନତ ମାନସିକତା। ଆଜି ହୋମୋସାପିଏନ୍ସ ବହୁତ ଆଗକୁ ଯାଇ ପହଞ୍ଚିଲା ପରେ ମଧ୍ୟ ସେଇ ଅନୁନ୍ନତ ମାନସିକତାକୁ ଜାବୁଡ଼ି ଧରିଛି। ସେଇ ଧର୍ମ ନାଁରେ ପରସ୍ପର ପରସ୍ପର ଠାରୁ ଅଲଗା ହେବାରେ ଲାଗିଛନ୍ତି, ଧର୍ମ ନାଁରେ ଯୁଦ୍ଧ କରୁଛନ୍ତି। ତାହା ନିହାତି ଭାବରେ ନୈରାଶ୍ୟଜନକ। ଆମେ ଯଦି ବିବର୍ତ୍ତନବାଦ ଦେଖିବା, କିଭଳି ଭାବରେ ହୋମୋ ଅଷ୍ଟ୍ରାଲୋପିଥାକସରୁ ହୋମୋ ସାପିଏନ୍ସର ଜର୍ଣ୍ଣି ହେଇଥିଲା, ଯାତ୍ରା ହେଇଥିଲା, ସେ ବିବର୍ତ୍ତନକୁ ଆମେ ବୈଜ୍ଞାନିକ ବିଶ୍ଳେଷଣ କିଭଳି ହେଇଛି, ଆମେ ତାହା ପଢ଼ି ଜାଣିପାରିବା। ଜୀବାଶ୍ମର ଷ୍ଟଡିରୁ ମଧ୍ୟ, ଅଧ୍ୟୟନରୁ ଆମେ ମଧ୍ୟ ତାହା ଜାଣିପାରିବା। ତ ବୈଜ୍ଞାନିକ ପ୍ରମାଣ ଅନେକ ରହିଛି, କେମିତି କିଭଳି ମଣିଷ ଅରିଜିନ୍ ହେଇକି ପହଞ୍ଚିଛି, ହୋମୋ ସାପିଏନ୍ସରେ ପହଞ୍ଚିଛି, ଏକ ଉନ୍ନତ ମଣିଷରେ ପହଞ୍ଚିଛି ଏବଂ ସେ ବିବର୍ତ୍ତନର ପ୍ରୋସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି, ତାହାର ବୈଜ୍ଞାନିକ ପ୍ରମାଣ ରହିଛି। କିନ୍ତୁ ଯଦି ଆମେ ଧର୍ମ ଏବଂ ଧର୍ମଗ୍ରନ୍ଥ ବିଷୟରେ ବିଚାର କରିବା, ଆମେ ଜାଣିବା ଯେ ତାର କୌଣସି ପ୍ରକାର ବୈଜ୍ଞାନିକ ବିଶ୍ଳେଷଣ ନାହିଁ, ଭିତ୍ତିଭୂମି, ବୈଜ୍ଞାନିକ ଭିତ୍ତିଭୂମି ନାହିଁ, କୌଣସି ଐତିହାସିକ ପ୍ରମାଣ ମଧ୍ୟ ନାହିଁ। ତାହା ଏକ ବହୁତ ଅଣବୈଜ୍ଞାନିକ କଥା ଯେ ମଣିଷ ଯେତେବେଳେ ହୋମୋ ସାପିଏନ୍ସ ଯେତେବେଳେ ତିଆରି ବିକାଶ ଘଟିଥିଲା, ସେତେବେଳେ ସେ ହୋମୋ ସାପିଏନ୍ସ ମାନେ ଯେତେବେଳେ ସେମାନଙ୍କର ପାଖରେ ଜ୍ଞାନ ଓ ବିଜ୍ଞାନର ଉନ୍ନତି ସେମାନଙ୍କର ଏତେ ଘଟିନଥିଲା, ସେମାନେ ଅନେକ କିଛି ରହସ୍ୟ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ସେମାନେ ପାରିନଥିଲେ, ସେତେବେଳେ ସେମାନେ ସେମାନଙ୍କର କଳ୍ପନାକୁ ଉପଯୋଗ କରି ଏକ କାଳ୍ପନିକ କ୍ରିଏଟର ତିଆରି କରିଥିଲେ। ତାଙ୍କୁ ଆମେ ଈଶ୍ୱର, ଆଲ୍ଲା ବା ଭଗବାନ ବା ଯାହା ବି ଗଡ଼ର ନାଁ ବି ସେମାନେ ଦେଇଥିଲେ, ଯାହାକି ଏକ ବହୁତ ପୁରୁଣା ଚିନ୍ତାଧାରା ଥିଲା। ସେ କ୍ରିଏଟରକୁ କ୍ରିଏଟ୍ କରିବାର ଚିନ୍ତାଧାରାଟା ବହୁତ ପଛୁଆ ଚିନ୍ତାଧାରା ଥିଲା। ସେତେବେଳେ ମଣିଷ ଜାଣିନଥିଲା, ବିଜ୍ଞାନ କ'ଣ ଜାଣିନଥିଲା। ଏଇ ଯେଉଁ ପ୍ରକ୍ରିୟା, ବିବର୍ତ୍ତନର ପ୍ରକ୍ରିୟା ବିଷୟରେ ତାର କୌଣସି ଧାରଣା ନଥିଲା। ସେତେବେଳେ ମଣିଷ ଏବେ ଯେମିତି ପଶୁମାନେ ରହୁଛନ୍ତି ବିନା କୌଣସି ନିୟମରେ, ଯେହେତୁ ପଶୁମାନଙ୍କର ମସ୍ତିଷ୍କର ଉନ୍ନତ ନୁହେଁ, ମଣିଷ ପରି ଉନ୍ନତ ମସ୍ତିଷ୍କ ସେମାନଙ୍କର ନୁହେଁ, ତ ସେମାନେ ସେଇଭଳି ଭାବରେ ବାସସ୍ଥାନ କରୁଛନ୍ତି। ତ ମଣିଷର ଯେତେବେଳେ ମସ୍ତିଷ୍କ ଏତେ ଉନ୍ନତ ନଥିଲା, ସେମାନେ ସେଇଭଳି ଭାବରେ ରହୁଥିଲେ। କୌଣସି ନିୟମ ନଥିଲା, ସଭ୍ୟତା ନଥିଲା, ଗୋଟେ ସମାଜ ନଥିଲା। ତେଣୁ ମଣିଷ ଯେତେବେଳେ ମସ୍ତିଷ୍କ ଉନ୍ନତ ହେଲା, ତାର ବିଚାର କରିବାର କ୍ଷମତା ଆସିଲା, ସେତେବେଳେ ସିଏ ଏକ ଧର୍ମ ଗ୍ରନ୍ଥର ସେ ସୃଷ୍ଟି କରିଛି, ଧର୍ମ ଗ୍ରନ୍ଥ ଲେଖିଛି, କିଛି ନିୟମ, କିଛି ସାମାଜିକ ବ୍ୟବସ୍ଥାକୁ କରି ମାନେ ବ୍ୟବସ୍ଥିତ କରି ସେଟାକୁ ଲେଖିଛି ଯେ ମଣିଷ ସମାଜ କିଭଳି ସଭ୍ୟ ହୋଇପାରିବ, ସାମାଜିକ ହୋଇପାରିବ। କିନ୍ତୁ ସେ ସେଇ ନିୟମ ଗୁଡ଼ିକ ସେ ସମୟ ପାଇଁ ଉପଯୋଗୀ ଥିଲା, ବର୍ତ୍ତମାନ ତାହା ନିହାତି ଭାବରେ ଆମ ପାଇଁ ଅନୁପଯୋଗୀ। ଯେହେତୁ ଆମେ ବହୁତ କିଛି ଆମ ଭିତରେ ଧାରଣା ଆସିଗଲାଣି, ଆମର ଅନେକ କିଛି ଆମେ ଜାଣିଗଲାଣି, ଅନେକ କିଛି ରହସ୍ୟ ଭେଦ କରିସାରିଲେଣି, ନୀତି ନିୟମ ପାଇଁ ଅନେକ କିଛି ଆମ ପାଖରେ ନୂଆ ତଥ୍ୟ ଆସିଗଲାଣି, ଆଉ ମଣିଷର ନିଜର ମସ୍ତିଷ୍କକୁ ସେ ଉପଯୋଗ କରି ଅନେକ କିଛି ନୂଆ ନିୟମ ମଧ୍ୟ ତିଆରି କଲାଣି। ତେଣୁ ଆମେ ଏବେ ହୃଦୟଙ୍ଗମ କରିବା ଉଚିତ, ଆମେ ଯେହେତୁ ଆମେ ଏକ ଉନ୍ନତ ହୋମୋସାପିଏନ୍ସ, ଆମେ ଏବେ ହୃଦୟଙ୍ଗମ କରିବା ଉଚିତ ଯେ 30,000ରୁ 40,000 ବର୍ଷ ତଳେ କୌଣସି ଧର୍ମ ନଥିଲା। 30,000ରୁ 40 ବର୍ଷ ତଳେ ଯେଉଁ ହୋମୋସାପିଏନ୍ସଙ୍କର ବିକାଶ ଘଟିଥିଲା, ସେ ଦୁଇଟି ଗୋଡ଼, ଦୁଇଟି ହାତ ଏବଂ ଏକ ଉନ୍ନତ ମସ୍ତିଷ୍କ ଥିବା ମୁଣ୍ଡ ଏବଂ ସବୁ ଶାରୀରିକ କୋଷରେ 23 ଯୋଡ଼ା କ୍ରୋମୋଜୋମ୍ ଥିବା ମଣିଷ ଥିଲେ, ଯାହାକି ଏବେ ମଧ୍ୟ ଅଛନ୍ତି। ତା ଭିତରେ କୌଣସି ଧର୍ମ ନଥିଲା। ତେଣୁ ସେଇ ଧର୍ମକୁ ଆମେ ଏବେ ଡିସକାର୍ଡ କରିଦେବା ଉଚିତ ଆମ ଭିତରୁ। ସେଇ ଧର୍ମ ନାଁରେ ଆମେ ଯୁଦ୍ଧ କରିବା ଅନୁଚିତ। ଆମେ ସେଇ ପଛୁଆ ଚିନ୍ତାଧାରା ଉପରକୁ ନେଇ ଆମେ ଚାଲିବା ଅନୁଚିତ। ଏବେ ଆମେ ଏବେ ବି ସେଇଭଳି ହୋମୋସାପିଏନ୍ସ ଅଛୁ, ଯାହାର ଦୁଇଟି ହାତ, ଦୁଇଟି ଗୋଡ଼, ଏକ ଉନ୍ନତ ମସ୍ତିଷ୍କ ଏବଂ 23 ଯୋଡ଼ା କ୍ରୋମୋଜୋମ୍ ସବୁ କୋଷରେ ରହିଛି, ସେଇ ଅଛୁ। କିନ୍ତୁ ଆମର ଅନେକ କିଛି ଉନ୍ନତି ଘଟିଛି। ବିଜ୍ଞାନ ସହ ଆମେ ପରିଚିତ ହୋଇଛନ୍ତି। ଆମେ ସମଗ୍ର ବ୍ରହ୍ମାଣ୍ଡର ରହସ୍ୟ ଭେଦ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ସୌରମଣ୍ଡଳର ଅନେକ ଗ୍ରହ ଉପଗ୍ରହକୁ ଯାନ ପ୍ରେରଣ କରିଛନ୍ତି, ଚନ୍ଦ୍ରରେ ପାଦ ପକେଇଛନ୍ତି, ମଙ୍ଗଳକୁ ଯାନ ପଠେଇଛନ୍ତି। ଶନି ଏକ ଦୁଷ୍ଟ ଗ୍ରହ ନୁହେଁ, ତାହା ଏକ ଗ୍ୟାସୀୟ ଗ୍ରହ ବୋଲି ଆମେ ଗ୍ରହଣ କରିନେଇଛନ୍ତି। ଆମେ ତାକୁ ସେଠିକି ଯାନ ପ୍ରେରଣ କରି ଆମେ ସେ ବିଷୟରେ ଧାରଣା କରିନେଇଛନ୍ତି। ତଥାପି ଆମର ଏତେ ଉନ୍ନତି ହେବା ସତ୍ତ୍ୱେ ଆମର ଅନେକ କିଛି ପଛରେ ଆମେ ରହିଯାଉଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ ବିଜ୍ଞାନକୁ ଅସ୍ୱୀକାର କରି ଅଣବୈଜ୍ଞାନିକ ତଥ୍ୟ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ପୃଥିବୀର ଅନ୍ୟ ଦେଶଙ୍କ କଥା ଛାଡ଼ି ଆମେ ଯଦି କେବଳ ଆମ ଦେଶ ଭାରତ ବିଷୟରେ କଥା ହେବା, ଆମ ଦେଶରେ ଆମ ମାନବ ସମାଜର ବିକାଶ ଆମକୁ ଯେତିକି ଆନନ୍ଦିତ କରିବ, ଆମର ଅନେକ ପୁରୁଣା ଭିତ୍ତିହୀନ ବିଶ୍ୱାସ ଉପରେ ଆସ୍ଥା ରଖିବା ଆମକୁ ସେତିକି ନୈରାଶ୍ୟଜନକ ମନେ ହେବ, ସେତିକି ଉଦାସୀନ କରିବ। ଆମ ଦେଶ ଭାରତରେ ଆଜି ବି ଜାତି ପ୍ରଥା ଭଳି ଘୃଣ୍ୟ ପ୍ରଥା ରହିଛି। ଅନେକ ଜାଗାରେ ଜାତି ପ୍ରଥା ଭଳି ଘୃଣ୍ୟ ପ୍ରଥା ରହିଛି, ଅସ୍ପୃଶ୍ୟତା ରହିଛି, ଯାହା ଆମକୁ ବହୁତ ପଛକୁ ଟାଣି ନିଏ, ଆମକୁ ଏକ ଅନୁନ୍ନତ ମଣିଷରେ ପରିଣତ କରିଦିଏ। ଆଜି ବି ଆମେ ଆମର ପିଲାମାନଙ୍କୁ ଛୋଟବେଳୁ ଶିଖଉଛୁ ଯେ ସୂର୍ଯ୍ୟ ଏକ ଠାକୁର, ତାଙ୍କୁ ପାଣି ଆଞ୍ଜୁଳା ଦିଅ, ପୁନେଇରେ ଚନ୍ଦ୍ରକୁ ପୂଜା କର, ଚନ୍ଦ୍ର ଏକ ଠାକୁର। ଯେବେକି ଆମେ ତାଙ୍କୁ ଛୋଟବେଳୁ ଶିଖେଇବା କଥା ଆମ ସୌରମଣ୍ଡଳର ତାରକା ହେଉଛନ୍ତି ସୂର୍ଯ୍ୟ, ସେ ସକଳ ଶକ୍ତିର ଆଧାର, ତାଙ୍କ ଉପରେ ଗବେଷଣା କରାଯାଉଛି, ଚନ୍ଦ୍ରରେ ମଣିଷ ପାଦ ଥାପିଲାଣି, ଚନ୍ଦ୍ର ଗ୍ରହ ନୁହେଁ ଏକ ଉପଗ୍ରହ। ଏସବୁ ଆମେ ସେମାନଙ୍କୁ ପିଲାବେଳୁ ଶିଖିବା ଦରକାର, ଯେ ଯାହାଦ୍ୱାରା କି ସେମାନଙ୍କୁ ବିବର୍ତ୍ତନରେ ଯେଉଁ ଉନ୍ନତି ହେବାରେ ଲାଗିଛି, ସେମାନେ ସେ ଉନ୍ନତିରେ ନିଜକୁ ସାମିଲ କରିପାରିବେ। ଆଜି ବି ଆମ ଦେଶରେ ଆମର ନାରୀମାନଙ୍କୁ ଦ୍ୱିତୀୟ ନାଗରିକ କହି ନ୍ୟୁନ ମନେ କରାଯାଉଛି, ଯେବେକି ସବୁ ହୋମୋସାପିଏନ୍ସ ମାନଙ୍କର ଲିଙ୍ଗ ଭେଦରେ ସମାନ ପ୍ରକାର ଦକ୍ଷତା, ସମାନ ପ୍ରକାରର କ୍ଷମତା ରହିଛି। ଯେବେକି ସେମାନଙ୍କ ସମସ୍ତ ଶାରୀରିକ କୋଷରେ 23 ଯୋଡ଼ା କ୍ରୋମୋଜୋମ୍ ରହିଛି, ସେମାନେ କୌଣସି ପ୍ରକାର ଦ୍ୱିତୀୟ ନୁହନ୍ତି। ସବୁ ହୋମୋସାପିଏନ୍ସ ମାନେ ସମାନ ପ୍ରକାରର ଅଧିକାର ଏବଂ ସମାନ ପ୍ରକାର କ୍ଷମତା ଧାରଣ କରିଛନ୍ତି। ଆଜି ବି ଆମ ଦେଶରେ ଅନେକ ଶିକ୍ଷିତ ଲୋକମାନେ ମଧ୍ୟ ଭୂତ ପ୍ରେତକୁ ଉପରେ ଆସ୍ଥା ପ୍ରକଟ ଅଛନ୍ତି ବୋଲି ବିଶ୍ୱାସ ରଖୁଛନ୍ତି। ଭୂତ ପ୍ରେତକୁ ବିଶ୍ୱାସ କରି ନିଜର ପିଲାମାନଙ୍କୁ ଭୂତ ପ୍ରେତର କାହାଣୀ ଶୁଣାଉଛନ୍ତି, ଟେଲିଭିଜନ ଆଉ ଅନ୍ୟ ମିଡ଼ିଆରେ ସେମାନଙ୍କର ଅନୁଭୂତି ବଖାଣୁଛନ୍ତି, ଯାହାକି ନିହାତି ନୈରାଶ୍ୟଜନକ। ଡାହାଣୀ ସନ୍ଦେହରେ ଅନେକ ମହିଳାମାନଙ୍କୁ ହତ୍ୟା କରାଯାଉଛି, ଯାହାଦ୍ୱାରା କି ଆମର ଆଗାମୀ ଭବିଷ୍ୟତ ମଧ୍ୟ ସେଇ ଅନୁନ୍ନତ ମାନସିକତାକୁ ଧାରଣ କରିବାର ଆଶଙ୍କା ରହିଛି। ଆଜି ବି ଜ୍ୟୋତିଷ ଶାସ୍ତ୍ର ଭଳି ଏକ ଅଣବୈଜ୍ଞାନିକ ପାଠ, ଯାହା କହେ ପୃଥିବୀ ସ୍ଥିର ଏବଂ ସୂର୍ଯ୍ୟ ତା ଚାରିପଟେ ଘୁରେ, ଯାହା କହେ ଚନ୍ଦ୍ର ଏକ ଗ୍ରହ, ତାକୁ ମଧ୍ୟ ଅନେକ ଲୋକ ବିଶ୍ୱାସ କରୁଛନ୍ତି। ଆଜି ବି ଆମ ଦେଶରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ହୋଇ ମଣିଷମାନେ ଭାଗ ଭାଗ ହୋଇଯାଇଛନ୍ତି। ଏତେ ଉନ୍ନତି ପରେ ଯଦି ଆମେ ମଣିଷମାନେ ଏତେ ପଛୁଆ ରହିବା ଓ ଆମେ ମଣିଷମାନେ ଆମ ନିଜର କ୍ଷତି କରିଚାଲିବା, ତେବେ ହୋମୋସାପିଏନ୍ସର ଯେଉଁ ବିବର୍ତ୍ତନରେ ଆମେ କ'ଣ ଆଗକୁ ଅଂଶଗ୍ରହଣ କରିପାରିବା? ଆମେ କ'ଣ ସେହି ଅତ୍ୟାଧୁନିକ ମଣିଷ ବୋଲି ନିଜକୁ ପ୍ରମାଣିତ କରିପାରିବା, ଯିଏକି ପୃଥିବୀର ଆଗାମୀ ଉନ୍ନତ ଉତ୍ତର ଅଧିକାରୀ ହେବ ବା ଉନ୍ନତ ମଣିଷ ହେବାକୁ ଯାଉଛନ୍ତି? ତାଙ୍କ ଭିତରେ କ'ଣ ଆମେ ନିଜକୁ ସାମିଲ କରିପାରିବା? ଆମେ କ'ଣ ମଣିଷର ଯେଉଁ ଉନ୍ନତି ଏବଂ ପ୍ରଗତିରେ ନିଜକୁ ରଖିପାରିବା ଏଇଭଳି ପଛୁଆ ମାନସିକତା ଧରି? ବିଜ୍ଞାନର ଏକ ନିୟମ ହେଲା ସର୍ଭାଇଭାଲ ଅଫ୍ the fittest. ଏହାର ଅର୍ଥ ଯିଏ ଫିଟ୍ ସେ ହିଁ ସର୍ଭାଇଭ୍ କରିବ। ଯଦି ଆମେ ଏଇଭଳି ପଛୁଆ ମାନସିକତା ରଖିବା, ଆମେ କ'ଣ ନିଜକୁ ଫିଟ୍ ବୋଲି ପ୍ରମାଣିତ କରିପାରିବା? ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। କହିବାକୁ ଆହୁରି ଅନେକ କିଛି ଅଛି। ମୁଁ ଆଉ ଦିନେ ନିଶ୍ଚୟ ଆସିବି ଏକ ନୂଆ ଭିଡ଼ିଓ ସହିତ। ପୁଣି ଅନେକ କିଛି କଥା ହେବା ଆମ ବିଷୟରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।